ରାଜ୍ୟ ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ଶାସନର ପ୍ରତିବାଦରେ ବିଜେପି ପକ୍ଷରୁ ସମଗ୍ର ଓଡ଼ିଶାରେ ବ୍ଲକ ଘେରାଉ ଆନ୍ଦୋଳନ ଚାଲିଥିବା ବେଳେ ରେମୁଣାରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ପୂର୍ବ ଘୋଷଣା ଅନୁସାରେ ବିଜେପି ରେମୁଣା ଶାଖା ପକ୍ଷରୁ ସୋମବାର ଦିନ ବ୍ଲକ ଘେରାଉ କରାଯାଇଥିଲା। ଏହି ଅବସରରେ ଆୟୋଜିତ ପ୍ରତିବାଦ ଏବଂ ଗଣଧାରଣା କାର୍ଯ୍ୟକ୍ରମରେ ବିଜେପି ରେମୁଣା ଶାଖା ସଭାପତି କାର୍ତ୍ତିକ ଚନ୍ଦ୍ର ଗିରି ସଭାପତିତ୍ୱ କରିଥିଲେ। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ, ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି ପ୍ରମୁଖ ଏଥିରେ ଯୋଗ ଦେଇ ବିଜେଡି ସରକାରଙ୍କ ଶାସନ ନୀତି ଏବଂ ରେମୁଣା ବ୍ଲକରେ ବୃଦ୍ଧି ପାଇଥିବା ଦୁର୍ନୀତିର ତୀବ୍ର ସମାଲୋଚନା କରିଥିଲେ। 18 ବର୍ଷ ଧରିକି ଏ ସରକାର ଲୋକମାନଙ୍କୁ ଯୋଉ ମିଛ କହୁଛନ୍ତି, ବୁକା ବନଉଛନ୍ତି। ଯୁବ ବାହିନୀ, ଆମ ଗାଁ ଆମ ବିକାଶ, ଏ ଯୋଉ ବିଜୁ ସ୍ୱାସ୍ଥ୍ୟ ବୀମା, ଏ ଯୋଉ ଲୋକମାନଙ୍କୁ ବୁକା ବନଉଛୁ, ଆମର ନିଜର ଯୋଉ ରେସନ କାର୍ଡ଼ କରିଛନ୍ତି, ଇଏ ଜାଣିସାରିଛନ୍ତି। କେନ୍ଦ୍ର ସରକାର ଯେଉଁ ଗରିବମାନଙ୍କ ପାଇଁ ଯୋଜନା କରୁଛନ୍ତି, ଲୋକମାନଙ୍କୁ ବୁକା ବନଉଛନ୍ତି। ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା, ଆଗାମୀ 2019କୁ ଆଖି ଆଗରେ ରଖିକି ଏସବୁ କାର୍ଯ୍ୟକ୍ରମ କରାଯାଉଛି। କାରଣ ଏ ସରକାର କଥା ନେଇକି, ଲୋକମାନଙ୍କ ଅପାର କଥା ନେଇକି ଲୋକମାନଙ୍କ ପାଖରେ ରଖିବୁ, ଲୋକମାନଙ୍କୁ ସଚେତନ କରୁଛୁ। ପିସି ବିନା ସରକାର ଚାଲୁନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ବିନା ପିସିରେ ଏ ସରକାର ଚାଲୁନି। ପିସି ଦୁର୍ନୀତିର ସରକାର ହୁବୁଡ଼ୁବୁ ଥିଲା ବେଳେ ଏ ଲୋକ ସଚେତନ କରିବା ପାଇଁ ଏ ବ୍ଲକ ଘେରାଉ କରାଯାଉଛି। ସରକାରୀ କଳକୁ ବ୍ୟବହାର କରି ସରକାର ଦୁର୍ନୀତି କରି ଚାଲିବା ଫଳରେ ସାଧାରଣ ଜନତା ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ଲାଗିଲେଣି। କୃଷକ ଏବଂ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପ୍ରତି ସରକାରୀ ଉଦାସୀନତା ବୃଦ୍ଧି ପାଇଛି। ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଆଜି ପ୍ରତିଟି ସରକାରୀ ଯୋଜନା ଏବେ ବିଜେଡି କର୍ମୀଙ୍କ କବ୍ଜାକୁ ଚାଲିଯାଇଛି। ଏନେଇ ଆଗାମୀ ଦିନରେ ବିଜେପି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 314 ବ୍ଲକରେ ବିଜୁ ଜନତା ଦଳର ଭ୍ରଷ୍ଟାଚାର ବିରୁଦ୍ଧରେ ସବୁ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ୟା ପରବର୍ତ୍ତୀ ଅବସ୍ଥାରେ ପଦଯାତ୍ରା ହେବ, ତା ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତର ପ୍ରତ୍ୟେକ ଗାଁରେ ରହଣି ହେବ, ଏବଂ ଶେଷ ପର୍ଯ୍ୟାୟରେ କେନ୍ଦ୍ର ଏବଂ ଓଡ଼ିଶା ପ୍ରଦେଶ ନେତାଙ୍କର ପରିବର୍ତ୍ତନ ଯାତ୍ରା ହେବ। ସବୁଠୁ ବଡ଼ ଇସ୍ୟୁ ହେଉଛି ଭ୍ରଷ୍ଟାଚାର। ଆମେ ଏଇ ଯୋଉ ଘେରାଉ କରୁଛୁ, ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ରେମୁଣା ବ୍ଲକ ଉପାଧ୍ୟକ୍ଷା ମଞ୍ଜୁଲତା ଦାସ, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, ସୀତାରାମ ପ୍ରଧାନ, ବିପିନ ମାରାଣ୍ଡି, ଭାସ୍କର ମଲ୍ଲିକ, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣି, କୃଷକ ନେତା ବିପିନ ବିହାରୀ ଦାସ, ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ପରଶୁରାମ ପରିଡ଼ା, ମିଡ଼ିଆ ସଂଯୋଜକ ଗୌରାଙ୍ଗ ଦାସ, ଗୌରଗୋପାଳ ସାହୁ ପ୍ରମୁଖ ଏଥିରେ ଯୋଗ ଦେଇ ସରକାରଙ୍କ ବିଭିନ୍ନ ତ୍ରୁଟିପୂର୍ଣ୍ଣ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ରେମୁଣା ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା।